ଗଞ୍ଜାମ ଜିଲ୍ଲାର ଭଞ୍ଜମାଟି ଦେଶ ବିଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଆଜି ଅଲୋଡ଼ା ହୋଇ ରହିଛି। ଜି ନୂଆଗାଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୈତୃକ ଗ୍ରାମ ହୋଇଥିଲେ ମଧ୍ୟ ଏହାର ଉନ୍ନତି ପାଇଁ ତାଙ୍କର ଆନ୍ତରିକତା ନଥିବା ଦେଖି ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ଭଞ୍ଜନଗର ପ୍ରତି ଅବହେଳାର ପ୍ରଭାବ ସରକାରଙ୍କ ଉପରେ ନିଶ୍ଚୟ ପଡ଼ିବ ବୋଲି ଜଣାପଡ଼ିଛି। ଭଞ୍ଜନଗର ଉପଖଣ୍ଡରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ 1993 ମସିହାରୁ ଏହାକୁ ଘୁମୁଷର ଜିଲ୍ଲା ଘୋଷଣା ପାଇଁ ଦାବି ହେଉଥିବା ବେଳେ ସରକାର ଏହାକୁ ଅଣଦେଖା କରି ଚାଲିଛନ୍ତି। ସେହିପରି ଭଞ୍ଜନଗର ବିଜ୍ଞପିତ ଅଞ୍ଚଳ ପରିଷଦ ଗତ 1956 ମସିହାରେ ଗଠନ ହୋଇଥିବା ବେଳେ ଓଡ଼ିଶା ହାଇକୋର୍ଟ ଏହାକୁ ତୁରନ୍ତ ପୌରପାଳିକା ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ରାଜ୍ୟ ସରକାର ବେଖାତିର କରି ଆସିକା ଓ ଛତ୍ରପୁରକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ହେଲେ ଏଥିରୁ ଭଞ୍ଜନଗର ଏନ୍ଏସି ବାଦ ପଡ଼ିଛି, ଯାହାଫଳରେ ଅଞ୍ଚଳବାସୀ ପୁଣି ଥରେ ଠକାମିର ଶିକାର ହୋଇଛନ୍ତି। ସମସ୍ତ ଯୋଗ୍ୟତା ସତ୍ତ୍ୱେ ଭଞ୍ଜନଗରକୁ କାହିଁକି ଏଥିରୁ ବାଦ ଦିଆଗଲା, ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଜିଲ୍ଲାର ଅନ୍ୟତମ ଉପଖଣ୍ଡ ଓ ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ କିଛି ବର୍ଷ ମଧ୍ୟରେ ସହରର ପରିସୀମା ବଢ଼ିବା ସହ ଜନସଂଖ୍ୟା ବୃଦ୍ଧି ପାଇଛି। ଗତ 2011 ଜନଗଣନା ଅନୁଯାୟୀ ଭଞ୍ଜନଗର ଏନ୍ଏସିରେ ମୋଟ ଜନସଂଖ୍ୟା 20,482 ଥିଲା, ତେବେ ଏହାର ଅନେକ ବୃଦ୍ଧି ପାଇବା ସହ ସୁବିଧା ଦୃଷ୍ଟିରୁ 15 ୱାର୍ଡ ରହିଛି। ସହରକୁ ଲାଗି ବହୁ ବଡ଼ ବଡ଼ ପଞ୍ଚାୟତ ରହିଥିଲେ ମଧ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ତାହାକୁ ଏନ୍ଏସିରେ ସାମିଲ କରାଯାଉନାହିଁ। କିଛି ବର୍ଷ ହେଲା ସହରର ପରିମଳ ଓ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ପରିସ୍ଥିତିରେ ସହରର ସାମଗ୍ରିକ ବିକାଶ ପାଇଁ ବହୁ ଅନୁଦାନ ସହ ମାନବ ସମ୍ବଳର ମଧ୍ୟ ଆବଶ୍ୟକତା ରହିଛି, ଫଳରେ ପୌରପାଳିକା ମାନ୍ୟତା ପାଇଁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ସହରବାସୀଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ଖରାଂଶୁ ଶେଖର ଦାସ, ଆଇନଜୀ, ଭଞ୍ଜନଗର। ଦେଖନ୍ତୁ, ଏହା ଏକ ଦୁଃଖ ଏବଂ ପରିତାପର ବିଷୟ ଯେ ବହୁ ପ୍ରତୀକ୍ଷିତ ଆଶା ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟିର ମାନ୍ୟତାରୁ ବାଦ ଦିଆଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ନକାରାତ୍ମକ ଭାବନା ସୃଷ୍ଟି କରିବ ସରକାରଙ୍କ ବିରୁଦ୍ଧରେ, ଏବଂ ସ୍ଥାନୀୟ ମନ୍ତ୍ରୀ ତଥା ବିଧାୟକ ଶ୍ରୀ ବିକ୍ରମ କିଶୋରଙ୍କ ଆରୋପଙ୍କ ବିରୁଦ୍ଧରେ ମଧ୍ୟ ଏକ ନକାରାତ୍ମକ ମେସେଜ ଯିବ ଯେ ଏତେ ବଡ଼ ଟାଣୁଆ ମନ୍ତ୍ରୀ ଥାଇ ମଧ୍ୟ ନିଜ ଅଞ୍ଚଳକୁ ଏନ୍ଏସିରୁ ମ୍ୟୁନିସିପାଲିଟି କରିପାରିଲେ ନାହିଁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ସରକାର ବିମୁଖ ଓ ସରକାର ବିରୁଦ୍ଧ ଭାବରେ ଭଞ୍ଜନଗର ଏନ୍ଏସିର ଲୋକମାନେ ଏକ ବାର୍ତ୍ତା ଛାଡ଼ିବେ। ମୋ ନାଁ ଆଜ୍ଞା ମୁରଲୀଧର ପଣ୍ଡା, ମୁଁ ଭଞ୍ଜନଗର ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ଭଞ୍ଜନଗରକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରାହେଉଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କି ଘୁମୁଷର ଅଞ୍ଚଳ କୁହନ୍ତୁ, ଇଏ ସରକାରଙ୍କ ଶାବଦ ପୁଅ ରକ୍ଷା ପାଇଛି। ଏଇଠି ସବୁ ଭିତ୍ତିଭୂମି ଥିଲେ ମଧ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ, ଶାସନିକ ଉଦାସୀନତା ଯୋଗୁଁ ଜିଲ୍ଲା ହୋଇପାରିଲା ନାହିଁ। ମାତ୍ର ବହୁ ଆଶା ଥିଲା ଆମର ଯେ ହାଇକୋର୍ଟଙ୍କ ରାୟ ଅନୁସାରେ ସର୍ବପୁରାତନ ଏନ୍ଏସି ହେଉଛି ଭଞ୍ଜନଗର। 1963 ମସିହାରୁ ଏହାର ଗଠନ ହୋଇଥିଲା। ଜନସଂଖ୍ୟା ଦୃଷ୍ଟିରୁ, ଆୟତନ ଦୃଷ୍ଟିରୁ ସରକାରଙ୍କର ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଆମର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି କରିଦିଆଗଲା ନାହିଁ। କିନ୍ତୁ ଯେଉଁ ହାଇକୋର୍ଟ ଅର୍ଡ଼ର ଥିଲା ଆସ୍କା, ହିନ୍ଦିଲିକାଟୁ, ଛତ୍ରପୁର, ସେ ତିନିଟି ସରକାର ଘୋଷଣା କରିଦେଲେ। ବହୁ ପୂର୍ବରୁ ହିନ୍ଦିଲିକାଟୁ କରିଥିଲେ, ଏବେ ଛତ୍ରପୁରକୁ ଆଉ ଆସ୍କାକୁ ମ୍ୟୁନିସିପାଲିଟି କଲେ। କିନ୍ତୁ କ'ଣ ପାଇଁ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟିର ଆଖ୍ୟା ଦିଆଗଲା ନାହିଁ, ଇଏ ଏକ ଦୁଃଖ ପରିତ ବିଷୟ। ଏବଂ ଭଞ୍ଜନଗର ବାସୀ ବର୍ତ୍ତମାନ ସମସ୍ତେ ଏକଜୁଟ ହେଲେଣି ଯେ ସ୍ଥାନୀୟ ସରକାରଙ୍କର ଉଦାସୀନତା, ପ୍ରଶାସନିକ ଉଦାସୀନତା, ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ଭଞ୍ଜନଗର ବାରମ୍ବାର ଉପକୃତ ହେଉଛି। ତେଣୁ ଜନସାଧାରଣ ଆର ଉଚିତ ଜବାବ ଦେବେ। ଆଗାମୀ ଦିନରେ ଏହାକୁ ନେଇକରି ଏକ ବିଶାଳ ଆନ୍ଦୋଳନ ସୃଷ୍ଟି ହେବ, ଏଥିପାଇଁ ସରକାର ଦାୟୀ ରହିବେ। ଅଯୋଧ୍ୟାନାଥ ମହାପାତ୍ର, ଘୁମୁଷର ସାଂଗଠନିକ ଜିଲ୍ଲା ବିଜେପି ଉପସଭାପତି। ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାର ଦ୍ୱାରା, ଆକୁ ଭଞ୍ଜନଗର ବିଜେପି ଦୃଢ଼ ନିନ୍ଦା କରୁଛି। ଏବଂ ଏହି ଅଞ୍ଚଳର ସମସ୍ତ ଯୋଗ୍ୟତା ଥିଲେ ଭଞ୍ଜନଗରର ସୁଦ୍ଧା ଭଞ୍ଜନଗରକୁ କେବଳ ରାଜନୈତିକ ଅଭିସନ୍ଧି ରଖି ଆକୁ ତାଲିକାରୁ ବାଦ ଦିଆଯାଇଛି, ମ୍ୟୁନିସିପାଲିଟି ତାଲିକାରୁ, ଯେଉଁଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏ ମାଟି ବିଜୁ ଜନତା ଦଳକୁ ହଜାର ହଜାର ଭୋଟରେ ସବୁବେଳେ ଜିତେଇ ଆସିଛି, କିନ୍ତୁ ଏଇ ମାଟି ପ୍ରତି ହିଁ ରାଜ୍ୟ ସରକାର ସବୁବେଳେ ଅଣଦେଖା କରି ଆସିଛନ୍ତି। ଏଇ ମାଟିରେ ତାଙ୍କ ବାପା ଥିବା ସମୟରେ ଯିଏ ବିଜୁ ପଟ୍ଟନାୟକ ଥିଲେ ଆମର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଏଇ ଭଞ୍ଜନଗରକୁ ମ୍ୟୁନିସିପାଲିଟିର ମାନ୍ୟତା ଦେଇନଥିଲେ। ତାଙ୍କର ପୁଅର ବର୍ତ୍ତମାନ କାର୍ଯ୍ୟକାଳ ସରି ବି ଆସୁଛି, ତଥାପି ସିଏ ଭଞ୍ଜନଗର ମାଟିକୁ ମ୍ୟୁନିସିପାଲିଟିର ମାନ୍ୟତା ଦେଲେ ନାହିଁ, ଯାହା ବହୁତ ଦୁଃଖକର ବିଷୟ। ଏବଂ ଭାରତୀୟ ଜନତା ପାର୍ଟି ଆକୁ ଦୃଢ଼ ନିନ୍ଦା କରିବା ସହିତ ସରକାରଙ୍କୁ ଏହାକୁ ପୁନର୍ବିଚାର କରିବା ପାଇଁ ନିବେଦନ କରୁଛି, ଏବଂ ଆଗାମୀ ଦିନରେ ଚେତାବନୀ ମଧ୍ୟ ଦେଉଛି ଯେ ଏହାକୁ ନେଇ ସେ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଏହି ଯେଉଁ କାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର, ଆକୁ 2024 ନିର୍ବାଚନ ବର୍ତ୍ତମାନ ପାଖେଇ ଆସିଲାଣି, ଆକୁ ନିର୍ବାଚନରେ
मोर अंचलवासी भंजनगर अंचलवासी या को उचित जवाब देबे। ब्यूरो रिपोर्ट, रियो न्यूज़।